Ito, saya pernah karahin man. So lagi, ya udah so lagi. Ito, saya pernah karahin man. So lagi, ya udah so lagi. ଅନ୍ନ ପ୍ରସାଦ ମିଳୁଥିବା ସ୍ଥାନରେ ବିଶ୍ରାମ ସ୍ଥଳ ରହିଛି। କିଛି ଆରାମରେ ଆପଣମାନେ ବିଶ୍ରାମ ନିଅନ୍ତୁ। ଅନ୍ନ ପ୍ରସାଦ ସେବନ କରନ୍ତୁ। ଟୋକନର ବ୍ୟବସ୍ଥା ଅଛି। ଗୋଟିଏ ଟୋକନର ମୂଲ୍ୟ 60 ଟଙ୍କା। ସ୍ୱତନ୍ତ୍ର ଭାବରେ ଲଡୁ କାକରା ଏବଂ ଭୋଗ ମଧ୍ୟ ବ୍ୟବସ୍ଥା କରାଯାଇଅଛି। ମାତ୍ର 10 ଟଙ୍କା।